नमस्कार अर्गस अपडेट सहित मु निवेदिता बुलेटिन आरंभ करबा हले प्रथमे हेडलाइंस। वरिष्ठ बीजेपी नेता वसुवराज बोमई हेबे कर्णाटक नुआ मुख्यमंत्री। विधायक दल बैठक रे नेता निर्वाचित, आज शपथ ग्रहण उत्सव। स्पिरिट पकाई निया लगाई प्रेमिका को मारा प्रेमिक, गुरुतर अवस्था रे एनकेसीजी रे प्रेमिकार मृत्यु। पुरुषोत्तमपुर थाना प्रतापपुर अंचल आसला अभावनीय चित्र, अभियुक्त प्रेमिक कृष्णचंद्र गिरफ। पूरी अठरनलारे सीरीज बोमामाड़, स्थानीय अंचल में भयर वातावरण। बोमामाड़ कारण अस्पष्ट, सदर थाना पुलिस छानी। ऑक्सीजन अभाव संक्रमितों मृत्यु नहीं तथ्य मागिला केन्द्र। 13 अगस्त सुधा राज्य और केन्द्र शासित अंचल को तथ्य उपलब्ध कराइबा को निर्देश। ऑक्सीजन जोगाइबा लागि केन्द्र सरकार चलाइथिले स्वतंत्र ऑक्सीजन ट्रेन। कोरोना परे राजधानीवासीों पर चिंता बढ़ाई डेंगू। प्रतिवाद रे भुवनेश्वर सांगठनिक जिला बीजेपी पक्षर विक्षोभ प्रदर्शन। सेपटे डेंगू मृत्यु नहीं बीएमसी कमिशनर सूचना, कहले डेंगू मृत्यु नहीं कौन खबर ना। उत्तर बंगोपसगर आउ एक लघुचाप सृष्टि, प्रभाव में आज 30 तारीख मध्य राज्यर विभिन्न स्थान में प्रबल वर्षा संभावना। 6 जिला को येलो वार्निंग जारी करिछे पानीपाग विभाग। राज्य में मठ मंदिर खोलने जोर धरू दावी। बारीपदार सेवायतों तरफ सरकार को अनुरोध, कोरोना संक्रमण कमुवा बेले भक्तों दर्शन पर मिलू अनुमति। एवं आज विश्व हेपाटाइटिस दिवस, सचेतनता सृष्टि प्रतिवर्ष 28 जुलाई में हेपाटाइटिस डे पालन। हेपाटाइटिस भाइरस दूर पर समस्त देश को मिलित कार्य करने को डब्ल्यूएचओ आह्वान। आसवा संपूर्ण खबर को, कर्णाटक को मिला नुआ मुख्यमंत्री। वसुवराज बोमई हेबे कर्णाटक नुआ मुख्यमंत्री। आज राज्यर मुख्यमंत्री पद पर शपथ ग्रहण करेंगे वसुवराज बोमई। वसुवराज येदुरप्पा सरकार रे राज्य गृहमंत्री सह संसदीय व्यापार और आईन मंत्री दायित्व में थे। कर्णाटक पूर्वतन मुख्यमंत्री एसआर बोमई का पुओ वसुवराज बोमई। सोमवार राज्यर मुख्यमंत्री पदर इस्तीफा देते बीएस येदुरप्पा। यापर राज्यर नुआ मुख्यमंत्री बीजेपी केन्द्र नेतृत्व पथरे आलोचना होता। केन्द्रमंत्री धर्मेन्द्र प्रधान नोजी किशन रेड्डी को पर्यवेक्षक भाव कर्णाटक पठाई दलर शीर्ष नेतृत्व। दुई पर्यवेक्षकों उपस्थित में बीजेपी विधायकों को नहीं विधायक दल बैठक होता, जो वसुवराज बोमई विधायक दल नेता निर्वाचित होते। वसुवराज बोमई लिंगायत समुदाय आसुचार, बीजेपी लिंगायत समुदाय मुख्यमंत्री करने निष्पत्ति, तेणु तांरे सहमति प्रकाश पाई। भारतीय जनता पार्टी इन कर्नाटक स्पेंडिंग इन ए वे हाफेस्ट सेंचुरी बिकॉज ऑफ कंटिन्यूस सपोर्ट बाई येदुरप्पा जी एंड टीम। भारतीय जनता पार्टी भारतीय जनता पार्टी इलेक्टेड बसवराज बोमई एज नेशनल पार्टी लीडर, यू आर ऑल वेरी हैप्पी एंड ओनली इन बीजेपी सच थिंग्स विल बी हैपन। धर्मेंद्र प्रधान जी इन हिज लीडरशिप यू हैव इलेक्टेड हिम एंड आई कंग्रेचुलेट प्राइम मिनिस्टर नरेंद्र मोदी जी फॉर हिज सपोर्ट एंड अदर थिंग्स एंड इन हिज लीडरशिप डेफिनेटली ही विल वर्क हार्ड। थैंक्स। नॉट जस्ट वन कैस्ट, ऑल द लीडर्स and he has a huge respect, he commands respect not just from the party, even from outside the party. So all MLAs are really elated by this great unanimous decision. नजर पकाइबा एक अभावनीय खबर उपरे, बाबा को कहबारु मना करिबारु अर्थात प्रेमिका उपरे स्पिरिट पकाई निया लगाइला प्रेमिक। गुरुतर अवस्था रे ब्रह्मपुर एमकेसीजी मेडिकल रे युवती मृत्यु होइछि। एबले अभावनीय घटना घटिछि।
गंजाम जिला पुरुषोत्तमपुर थाना प्रतापपुर अंचल स्थानीय एक परित्यक्त स्थान अर्धदग्ध अवस्था युवती उद्धार कर खबर पाई घटनास्थल में पुरुषोत्तमपुर थाना पुलिस पहुंची युवती प्रथम स्थानीय गोष्ठी स्वास्थ्य केन्द्र में भर्ती करता ब्रह्मपुर एमकेएसजी मेडिकल को स्थानांतर कर गुरुतर अवस्था युवती मृत्यु घटी घटन पुलिस कृष्णचंद्र साहू नामक युवक को गिरफ्त कर पचराउचरा कर प्रतापपुर कृष्णचंद्र साहू संपृक्त युवती भल पाते युवती जनक गतका प्रतापपुर को आसी कृष्णचंद्र को बाहर किंतु कृष्णचंद्र बाहर को मना कर उभय जुक्तितर्क होता कहुवक जनक उत्क्षिप्त हो युवती स्पिरिट मारी निया लगता युवती अभियोग करते यार कि घंटा पर युवती मृत्यु हो पुरी रे सीरीज बोमामाड़ पुरी रे अठरनोलार दुर्वृत्तों लगातार बोमामाड़ कर जमापड़ बोमामाड़ कारण अस्पष्ट रही घटनास्थल में सदर थाना पुलिस छानबीन आरंभ कर बोमामाड़ पर स्थानीय अंचल में भयर वातावरण खेली जा कोरोनार द्वितीय लहर समय ऑक्सीजन अभाव केते जनक मृत्यु हो 13 अगस्त सुधा राज्य और केन्द्रशासित प्रदेशगुड़ी तथ्य उपलब्ध करवा निर्देश दिया जाए अगस्त 13 रे मौसुमी अधिवेशन शेष होगा पूर्व संख्यागुड़ी एकाठी कर संसद में उपस्थापन करोनार द्वितीय लहर समय संक्रमण वृद्धि स्वास्थ्य सेवा उपर बड़ चाप सृष्टि जीवन रक्षाकारी ऑक्सीजन संकट नहीं खबर रही जहापर ऑक्सीजन जोगाइबा लगी केन्द्र सरकार स्वतंत्र ऑक्सीजन ट्रेन चलते तेरे चलित मस आरंभ में ऑक्सीजन अभाव जो कहारी मृत्यु होता नहीं राज्य एवं केन्द्रशासित सरकार कौन तथ्य दे न सरकार कहते खबर आगक जारी रहा एक छोट ब्रेक र ब्रेक पर स्वागत राज्य में मठ मंदिर खोलिबा नहीं जोर धरुछि दाबी मयूरभंज बारिपदारे सेवायतक तरफ सरकार को एने अनुरोध करा कोरोना संक्रमण कमुवा बेले भक्तों दर्शन पर अनुमति दाबी हो सरकार पक्षर् बंद रखा दुकान बजार शिल्पानुष्ठान इत्यादि क्रमश खोल अनुमति देउछन्ति तेबे राज्यर विभिन्न धर्मानुष्ठान मठ और मंदिर वर्तमान पर्यंत भक्तों दर्शन निमन्ते खोलाजिबा निष्पत्ति होइपारिना तेणु आउ किछि दिन परे लॉकडाउन सरिबाकु जाउथबा बेले राज्यर मठ मंदिर खोलिबा दाबी एबे जोर धरिछि एबे नजर पकाइबा ओलंपिक संपर्कित अपडेट उपरे तीरंदाजी भारत पाई भल खबर राउंड 32 रे पहुंची तरुणदीप राय 6-4 सेट रे मैच को जीति नहीं तरुणदीप राय से बड़े महिला हॉकी रे ग्रेट ब्रिटेन ठारु 3-1 गोल रे पछरे अछि भारत भारत सबुठ बड़ आशा पीवी सिंधु बैडमिंटन कोर्टे ओल्लाइ सारी राउंड अफ 16 रे पहुंचा कहले सिंधु को हंगकंग खिलाड़ी चुंग एनगान को हर पड़ पुरुष एकक वर्ग में साई प्रणीत को मुकाबला अपराह 2:30 तेज तीरंदाजी में तरुणदीप राय प्रवीण यादव और दीपिका कुमार मैदान को ओल्लैबे बक्सींग पूजा राणी मैदान को ओल्लैबे सुशांत साहू आम रिपोर्टर ए बाबद आलोचना आम सहित फोन लाइन में जोड़ सुशांत जदि आप देखिए वर्तमान पर्यंत जो प्रदर्शन रही भारत आज षष्ठ दिन में पहुंची जो टोकियो ओलंपिक्स कौन आशा करापे केमती प्रदर्शन र देखु आप केवल प्रथम दिन को छाड़देले अन्य जितक दिन भी मुकाबला देखिए भारत एक प्रकार निराश कर किछिटा इवेंट एमटी भी रही भारत भल स्टार्ट करूला किंतु जो भली पदक आशा करा जाइतला भारतीय खेलाड़ी मैंने से भली परफॉर्मेंस करते विफल होते जहाँ फल पदक रु बंद होते आप
ପୁରୁଷ ବକ୍ସିଂଙ୍କ କଥା କୁହନ୍ତୁ, ଉଭୟ ମହିଳା ଏବଂ ପୁରୁଷ ସୁଟିଂ କଥା କୁହନ୍ତୁ, ସବୁଠି ଭାରତକୁ ନିରାଶଜନକ ପ୍ରଦର୍ଶନ ଭାରତୀୟ ଆଥଲେଟ୍ ମାନେ ପ୍ରଦର୍ଶନ କରିଛନ୍ତି ଏବଂ ଭାରତ ମଧ୍ୟ ଏଥିରୁ ପଦକରୁ ବଞ୍ଚିତ ହୋଇଛି। ସେହିଭଳି ଆଜିର ମ୍ୟାଚ୍ କଥା କହିବା, ବର୍ତ୍ତମାନ ଯାହାକି ଆମ ପାଖରେ ଖବର ପହଞ୍ଚୁଛି, ଯୋଉଟାକି ବର୍ତ୍ତମାନ ପିଭି ସିନ୍ଧୁ ଯାହାଙ୍କ ଠାରୁ ଆମେ ପଦକ ନିଶ୍ଚିତ ଭାବେ ଭାରତ ଆଶା କରୁଛି, ସେ ବର୍ତ୍ତମାନ ଡୋମିନେଟ୍ କରି ଖେଳି ଚାଲିଛନ୍ତି, ପ୍ରଥମ ସେଟ୍ରେ ପରାସ୍ତ କରିସାରିଛନ୍ତି ଏବଂ ସେକେଣ୍ଡ ସେଟ୍ରେ ମଧ୍ୟ ସେ ଆଗରେ ରହିଛନ୍ତି। ସେମାନେ ଆଉ ଗୋଟେ କଥା କହିବା, ଯୋଉ ମହିଳା ହକି ଦଳ ରହିଛି, ମହିଳା ହକି ଦଳ ମଧ୍ୟ ଏକ ପ୍ରକାର ପୁଣି ଆଉ ଥରେ ନିରାଶ କରିଛନ୍ତି। ଆପଣ ଜାଣିଛନ୍ତି ମହିଳା ହକି ଦଳ ତାର ଯୋଉ ପରାଜୟର ଧାରା ବର୍ତ୍ତମାନ ଭାବେ ଲଗାଇ ରଖିଛି, ଆଜି ମ୍ୟାଚ୍ରେ ମଧ୍ୟ ଗ୍ରେଟ୍ ବ୍ରିଟେନ୍ ଠାରୁ 4-1 ଗୋଲ୍ରେ ପରାଜୟ ବରଣ କରିଛି। ଆପଣ ମ୍ୟାଚ୍ର ମାନେ ଯଦି ପ୍ରତ୍ୟେକ କ୍ୱାର୍ଟର୍ ବି ଦେଖିବେ, ପ୍ରତ୍ୟେକ କ୍ୱାର୍ଟର୍ରେ ଗ୍ରେଟ୍ ବ୍ରିଟେନ୍ ଏକ ପ୍ରକାର ଡୋମିନେଟ୍ କରି ରଖିଥିଲା ଭାରତୀୟ ଟିମ୍କୁ, କେବଳ ଗୋଟିଏ ମାତ୍ର ଅଲମ୍ପିକ୍ ପେନାଲ୍ଟି ସୁଟ୍ଆଉଟ୍ ପାଇଥିଲା ଭାରତ, ଯୋଉଟାକି ସେ ଗୋଲ୍ କରିବାରେ ସଫଳ ହୋଇଥିଲା। ସେଇଠି ଆର୍ଚେରୀରେ କହିବା, ଆର୍ଚେରୀରେ ଯେତେବେଳେ ଆପଣ ମିକ୍ସଡ୍ ଇଭେଣ୍ଟ ଦେଖୁଥିଲେ, ମିକ୍ସଡ୍ ଇଭେଣ୍ଟରେ ଭାରତ ଫେଲ୍ ମାରିଥିଲା, କିନ୍ତୁ ଯାହାକି ଆଜି ଗୋଟେ ଆମ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ମିଳିଥିଲା, ଯୋଉଟାକି ତରୁଣ ଦୀପ ରାଜେକି ଭେଟେରାନ୍ ଆମର ରହିଛନ୍ତି ଆର୍ଚର ଟିମ୍ରେ, ସେ ମଧ୍ୟ ଆଜି ସଫଳ ଭାବେ ରାଉଣ୍ଡ 32 ପ୍ରବେଶ। ତେଣୁ ଆମେ ମଧ୍ୟ ଆଶା କରିବା ଯେ ରାଉଣ୍ଡ 32 ପରେ ସେ ରାଉଣ୍ଡ 16 କି ଯାଆନ୍ତୁ ଏବଂ ତାଙ୍କ ଠାରୁ ମଧ୍ୟ ଭଲ ପ୍ରଦର୍ଶନ କରି ମଧ୍ୟ ଆମେ ପଦକ ମଧ୍ୟ ଆଶା କରିବା। ଓକେ ନିହାତି, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସାହୁ। ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଦାସଙ୍କ ଆଲୋଚନା କରିଥିଲେ, ଯାହା ସେ କହୁଥିଲେ ଯେ କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ଯେଉଁ ନିରାଶ ଦେଖାଯାଉଥିଲା, କିନ୍ତୁ ଏଥିରେ ଗୋଟେ ଆଶା ଭରିଛି ଏବଂ କୁହାଯାଉଛି ଯେ ଆଜି ଯେତେବେଳେ ଷଷ୍ଠ ମ୍ୟାଚ୍ ରହିଛି, ନିହାତି ଭଲ ପ୍ରଦର୍ଶନ ରହିବ ଭାରତର, ଆଉ ଏହାରି ପରେ ମଧ୍ୟ ପୁରା ବିଶ୍ୱବାସୀଙ୍କ ନଜର ରହିଛି ଆଉ ପୁରା ଦେଶବାସୀ ଅପେକ୍ଷା କରିଛନ୍ତି ଯେ ଭାରତକୁ ଆଉ କେତେ ପଦକ ମିଳୁଛି। ଆଚ୍ଛା, ପରବର୍ତ୍ତୀ ଖବରକୁ, ଟୋକିଓ ଅଲମ୍ପିକ୍ସରେ ଜଲ୍ବା ଦେଖାଉଛନ୍ତି ଜାପାନର ଖେଳାଳି, 10 ସ୍ୱର୍ଣ୍ଣ, 3 ରୌପ୍ୟ ଏବଂ 5 ବ୍ରୋଞ୍ଜ ପଦକ ସହ ପଦକ ତାଲିକାର ଶୀର୍ଷରେ ରହିଛି। ଜାପାନ ତଳେ 9 ସ୍ୱର୍ଣ୍ଣ, 8 ରୌପ୍ୟ ସହ, ଦ୍ୱିତୀୟରେ ଆମେରିକା 9 ସ୍ୱର୍ଣ୍ଣ, 5 ରୌପ୍ୟ ସହ, ତୃତୀୟରେ ଚୀନ ରହିଛି 7 ସ୍ୱର୍ଣ୍ଣ ସହ, ବ୍ରିଟେନ ଚତୁର୍ଥରେ ରଷିଆ ଅଲମ୍ପିକ୍ କମିଟି ଏବଂ 5 ସ୍ୱର୍ଣ୍ଣ ସହ ବ୍ରିଟେନ ପଞ୍ଚମ ସ୍ଥାନରେ ରହିଛି। ସେପରି କୋରିଆ ରିପବ୍ଲିକ 3 ସ୍ୱର୍ଣ୍ଣ, 2 ରୌପ୍ୟ ସହ ଷଷ୍ଠ, ଅଷ୍ଟ୍ରେଲିଆ 3 ସ୍ୱର୍ଣ୍ଣ ମୋଟ 9 ପଦକ ସହ ସପ୍ତମ ସ୍ଥାନରେ ରହିଛି। ସେହିପରି କାନାଡ଼ା 2 ସ୍ୱର୍ଣ୍ଣ, 3 ରୌପ୍ୟ ସହ ଅଷ୍ଟମ ସ୍ଥାନରେ ରହିଛି। ଫ୍ରାନ୍ସ 2 ସ୍ୱର୍ଣ୍ଣ, 2 ରୌପ୍ୟ, 3 ବ୍ରୋଞ୍ଜ ସହ ନବମ ଏବଂ ଜର୍ମାନୀ 2 ସ୍ୱର୍ଣ୍ଣ, 3 ବ୍ରୋଞ୍ଜ ସହ ଦଶମ ସ୍ଥାନରେ ରହିଛି। ଭାରତ ଗୋଟିଏ ରୌପ୍ୟ ସହ ପଦକ ତାଲିକାରେ 39 ସ୍ଥାନରେ ରହିଛି। କଟକଣା ଭାଙ୍ଗି ବ୍ରହ୍ମଗିରି ଅଲାନାଥ ମନ୍ଦିରରେ ପ୍ରବେଶ କଲେ ପର୍ଯ୍ୟଟକ। ଗତକାଲି କିଛି ପର୍ଯ୍ୟଟକ ମନ୍ଦିର ବାହାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରେ ଥିଲେ 2 ପୁରୁଷ ଓ 1 ମହିଳା। ସେମାନଙ୍କୁ ଧରି 1 ପୁଲିସ କର୍ମଚାରୀ ଅଲାନାଥ ମନ୍ଦିର ଭିତରେ ବୁଲୁଥିବାର ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। 1 ପୁଲିସ ବାବୁ 3 ପର୍ଯ୍ୟଟକଙ୍କୁ ସୁରକ୍ଷା ମଧ୍ୟରେ ନେଇ ମନ୍ଦିର ବୁଲାଉଥିବା ବେଳେ ଆଉ 1 ପୁଲିସ ବାବୁ ମନ୍ଦିର ସମ୍ମୁଖରେ ପ୍ରହରା ଦେଉଥିଲେ। ଏହାର କିଛି ଘଣ୍ଟା ମଧ୍ୟରେ ଏମାନେ ପୁରୀରେ ପହଞ୍ଚି ଗୁଣ୍ଡିଚା ମନ୍ଦିର ଭିତରେ ମଧ୍ୟ ପ୍ରବେଶ କରିଥିଲେ। ଏବେ ପ୍ରଶ୍ନ ଉଠୁଛି, କିପରି କଟକଣା ଭିତରେ ଏମାନେ ମନ୍ଦିରରେ ପ୍ରବେଶ କଲେ? କରୋନା ପାଇଁ ଭକ୍ତଙ୍କୁ ମନ୍ଦିର ପ୍ରବେଶ ଉପରେ ରୋକ ଲାଗିଥିବା ବେଳେ କିଏ ଏମାନଙ୍କୁ ଅନୁମତି ଦେଲା ମନ୍ଦିରରେ ପ୍ରବେଶ କରିବାକୁ? ଏମାନଙ୍କୁ ସୁରକ୍ଷା ଦେଉଥିବା ପୋଲିସ ବାବୁ ଜଣକ କିଏ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ କଟକଣା ମଧ୍ୟରେ କଟକଣା ଭାଙ୍ଗି ବ୍ରହ୍ମଗିରି ଅଲାନାଥ ମନ୍ଦିରରେ ପ୍ରବେଶ କଲେ ପର୍ଯ୍ୟଟକ, ଯାହାର ପୁରା ଭିଜୁଆଲ ମଧ୍ୟ କଏଦ ହୋଇଛି। ଗତକାଲି କିଛି ପର୍ଯ୍ୟଟକ ମନ୍ଦିର ବାହାରେ ବୁଲୁଥିବାର ଦେଖିବାକୁ ମିଳିଥିଲା ଆଉ ସେମାନଙ୍କ ମଧ୍ୟରେ 2 ପୁରୁଷ ଏବଂ 1 ମହିଳା ଥିଲେ। କାଳୁଚରଣ ସାହୁ ଆମ ବ୍ରହ୍ମଗିରି ପ୍ରତିନିଧି ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। କାଳୁଚରଣ, ଗୋଟିଏ ପଟେ ଭକ୍ତଙ୍କ ପାଇଁ ମନ୍ଦିର ମନା, ଯେଉଁଥିପାଇଁ ପୁରା କଟକଣା ରହିଛି, କେହି ମନ୍ଦିରକୁ ଯାଇପାରିବେନି, ବାହାରୁ ଆସି ଠାକୁରଙ୍କୁ ଦର୍ଶନ କରିବେ, କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପୋଲିସ ବାବୁଙ୍କ ସୁରକ୍ଷାରେ ଭିତରକୁ ଯାଉଛନ୍ତି ପର୍ଯ୍ୟଟକ, ଦେଖୁଛନ୍ତି ଅଲାନାଥ ମନ୍ଦିର ଯାଇଛନ୍ତି, ଗୁଣ୍ଡିଚା ମନ୍ଦିର ମଧ୍ୟ ଯାଇଛନ୍ତି, କେମିତି ସାଧାରଣ ଲୋକଙ୍କ ପାଇଁ ଗୋଟେ କଟକଣା ଏବଂ ପୋଲିସ ବାବୁ କେମିତି ସୁରକ୍ଷା ଦେଲେ, କିଏ ଏଇ ପୋଲିସ ବାବୁ?
ନିଶ୍ଚିତ ଭାବ ତାକୁ ବଡ଼ ପ୍ରଶ୍ନ ସେ ପୋଲିସ ଅଧିକାରୀ ଜଣଙ୍କ କିଏ କାହିଁକି ନା ଯେତିକି ବି ଭିଜୁଆଲ ମାଧ୍ୟମରୁ ଯେତିକି ଜଣାପଡୁଛି ଜଣେ ସାଧା ପୋଷାକ ଧାରି ଜଣେ ପୋଲିସ ବାବୁ ଅଛନ୍ତି ବରିଷ୍ଠ ଅଧିକାରୀ ଜଣଙ୍କ ଏବଂ ଜଣେ ମଧ୍ୟ ଏସ୍ଆଇ ବା ଟୁ ଷ୍ଟାର ଯେହେତୁ ଅଛି ତାଙ୍କର କାନ୍ଧରେ ଯେହେତୁ ସେ ଏସ୍ଆଇ ମଧ୍ୟ ସେ ମଧ୍ୟ ଜଣେ ଅଧିକାରୀ ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ଆଉ ଜଣେ ମଧ୍ୟ ତାଙ୍କର ତଳିଆ କର୍ମଚାରୀ ମଧ୍ୟ ପୋଲିସ ପୋଷାକ ଭିତରେ ଯାଇଛନ୍ତି ପାଖାପାଖି ମନ୍ଦିର ଭିତରକୁ ଅଲଗା ତ ମନ୍ଦିର ଗତ କାଲିର ଭିଜୁଆଲ ଇଏ ହେଉଛି କାରଣ କାହିଁକି ଯେତେବେଳେ ଗତକାଲି 11 ସମୟରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ ବା ସବୁ କଟକଣାକୁ ଉଲ୍ଲଂଘନ କରିକି ଏ 3-4 ଜଣ ବ୍ୟକ୍ତି ସିଧାସଳଖ ମନ୍ଦିର ଭିତରକୁ ପଶି ପ୍ରବେଶ କରିଥିଲେ ଏବଂ ସେହିଭଳି ଭାବରେ ତାହା ପୂର୍ବରୁ ମଧ୍ୟ 8 ସମୟରେ ମଧ୍ୟ ବ୍ରହ୍ମଗିରି ଅଲାନାଥ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ପଡିଛି ଯାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ବା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ସମ୍ପୂର୍ଣ୍ଣ ଭାବରେ ଅଲାନାଥ ମନ୍ଦିର ହେଉ ବା ଗୁଣ୍ଡିଚା ମନ୍ଦିର ହେଉ ବା ଯୋଉଟାକ ପ୍ରତ୍ନତତ୍ତ୍ୱ ବିଭାଗରେ ଯାଉଛି ବା ଯୋଉମାନଙ୍କ ପ୍ରସିଦ୍ଧ କ୍ଷେତ୍ର ଗୁଡାକ ସେଗୁଡାକ ସମ୍ପୂର୍ଣ୍ଣ ବନ୍ଦ ହୋଇପଡିଛି ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ ପ୍ରବେଶ କରି ଦିଆଯାଇପାରୁନାହିଁ କିନ୍ତୁ କେଉଁଭଳି ଭାବରେ ଜଣେ ମାନେ କୁହାଯାଇପାରିବ ଓଡ଼ିଶା ବାହାରର ପର୍ଯ୍ୟଟକ ମାନେ ବ୍ରହ୍ମଗିରିରେ ପହଞ୍ଚି ଅଲାନାଥ ମନ୍ଦିର ଗେଟ୍ ଦେଇ ଅଲାନାଥ ମନ୍ଦିର ପରିସରରେ ବୁଲି ସେ ମନ୍ଦିର ଭିତରେ ସେଲ୍ଫି ନବା ବା ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବା କେଉଁଠି ନା କେଉଁଠି ପୋଲିସ ପ୍ରଶାସନର ମଧ୍ୟ ପୋଲିସ ପ୍ରଶାସନ ଉପରେ ବଡ ପ୍ରଶ୍ନ ସୃଷ୍ଟି କରୁଛି ଯଦି କୁହାଯାଇପାରିବ ସେ ଗାଡି ମାଧ୍ୟମରେ ପାଖାପାଖି 5 ଜଣ ଲୋକ ଥିଲେ ତାଙ୍କ ଭିତରୁ ଜଣେ ମହିଳା ଥିଲେ ଆଉ ସମସ୍ତେ 4 ଜଣ ପୁରୁଷ ଥିଲେ କିନ୍ତୁ 2 ଜଣ ଥିଲେ ପୋଲିସ ପୋଷାକଧାରୀ ମାନେ ମାନେ ପୁରୁଷ ଥିଲେ ତେବେ ସେ ଯୋଉ ଗାଡିରେ ଆସିଥିଲେ ସେ ଗାଡି ନମ୍ବରଟି ରହିଛି OD02S3536 ଏଇ ନମ୍ବର ବିଶିଷ୍ଟ ଗାଡିରେ ଆସିଥିଲେ କିନ୍ତୁ ଏହା ଥିଲା ଓଡ଼ିଶା ଗାଡି କିନ୍ତୁ ସେ ଯେଉଁ ଅଧିକାରୀମାନେ ଆସିଥିଲେ ସେମାନେ ଓଡ଼ିଶାରେ କୌଣସି ଅଧିକାରୀ ନଥିଲେ ସେମାନେ ଅନ୍ୟତ୍ର ବାହାର ଲୋକ ଥିଲେ ବୋଲି ଯାହା ଆଲୋଚନା ହେଉଛି ତେବେ ଏଠି ବଡ ପ୍ରଶ୍ନ ବ୍ରହ୍ମଗିରି ପରିଷଦ ପାଇଁ ସାଧାରଣ ଲୋକମାନଙ୍କ ପାଇଁ ବନ୍ଦ କରିଛି ବା ମାନେ ପୁରା କଟକଣା ଲାଗୁ କରିଛି ତେବେ କିଭଳି ଭାବରେ ବ୍ରହ୍ମଗିରି ପୋଲିସ ଜାଣିପାରିଲାନି ଅଲାନ୍ତ ମନ୍ଦିର ଭିତରେ ଘଣ୍ଟା ଘଣ୍ଟା ଧରି ସେ ମହାପ୍ରଭୁଙ୍କୁ ଦର୍ଶନ କଲେ ସେଲ୍ଫି ନେଲେ ଏବଂ ମନ୍ଦିର ପରିସର ବୁଲିଲେ ଏବଂ ବ୍ରହ୍ମଗିରିରୁ ସାରି ସେ ବ୍ରହ୍ମଗିରିରୁ 8 ସମୟ ଦର୍ଶନ ସାରି ସେ 11 ସମୟରେ ପୁରୀରେ ପହଞ୍ଚିଲେ ଏବଂ ଗୁଣିଚା ମନ୍ଦିର ସବୁ କଟକଣାକୁ ଭେଦ କରିକି ସେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ନିହାତି ଭାବରେ କାଳୁଚରଣ ସେଇଆ ହିଁ ପ୍ରଶ୍ନ ଉଠୁଛି ଯେ ସବୁ ପ୍ରକାର କଟକଣାକୁ ଭେଦ କରି କେମିତି ସେମାନେ ମନ୍ଦିର ଭିତରକୁ ପଶିଲେ ଆଉ ପୋଲିସ ଅଧିକାରୀ ଜଣକ କିଏ ପୁରା ଭିଜୁଆଲ ତ କହିଦେଇଛି ତେବେ ଅପେକ୍ଷା ଯେ କେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେହେତୁ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସେମାନେ ମନ୍ଦିର ଭିତରକୁ ପଶୁଛନ୍ତି ଦର୍ଶନ କରୁଛନ୍ତି ଫଟୋ ଉଠାଉଛନ୍ତି ଭିଜୁଆଲ ରେକର୍ଡିଂ କରୁଛନ୍ତି ତେବେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ତା ଉପରେ ନଜର ରହିବ ବହୁତ ବହୁତ ଧନ୍ୟବାଦ କାଳୁଚରଣ ସାହୁ ବ୍ରହ୍ମଗିରି ପ୍ରତିନିଧି ଏ ବାବଦରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ କରୋନା ପରେ ରାଜଧାନୀବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି ଡେଙ୍ଗୁ ହେଲେ ଭୁବନେଶ୍ୱର ମହାନଗର ନିଗମ ଓ ରାଜ୍ୟ ସରକାର ନୀରବ ଏହାର ପ୍ରତିବାଦରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଯାଉ ମଶା ତେଲ ମଶା ଧୁଆ ସବୁ ଜାଗାରେ ପକାଇ ଲୋକଙ୍କୁ ଡେଙ୍ଗୁ ରୋଗରୁ ରକ୍ଷା କରନ୍ତୁ ନଚେତ କରୋନାଠୁ ଡେଙ୍ଗୁ ଭୟଙ୍କର ରୂପ ନେବ ବୋଲି ବିଜେପି କହିଛି ଅନ୍ୟପଟେ ରାଜଧାନୀରେ ପ୍ରଥମ ଡେଙ୍ଗୁ ମୃତ୍ୟୁକୁ ନେଇ ବିଏମ୍ସି କମିଶନର ସୂଚନା ଦେଇଛନ୍ତି ଡେଙ୍ଗୁ ମୃତ୍ୟୁ ନେଇ କୌଣସି ଖବର ନାହିଁ ଦୈନିକ ସର୍ଭେଲାନ୍ସ ଚାଲିଛି ଗତକାଲି ସୁଦ୍ଧା ବିଏମ୍ସି 450 ଅଧିକ ଘରେ ସର୍ଭେଲାନ୍ସ କରିଛି ରାଜଧାନୀରେ ବର୍ତ୍ତମାନ ପର୍ଯ୍ୟନ୍ତ 391 କ୍ୟୁମୁଲେଟିଭ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ମୃତକ ଟେଷ୍ଟିଂ କେଉଁଠି ଓ କେଉଁଥିରେ କରିଥିଲେ କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା କି ନାହିଁ ଏସବୁ ତନାଘନା ଚାଲିଛି ବୋଲି କହିଛନ୍ତି ବିଏମ୍ସି କମିଶନର ଡେଙ୍ଗୁର ଡେଥ୍ ବିଷୟରେ ମୋ ପାଖରେ କୌଣସି ପ୍ରକାରର ସୂଚନା ନାହିଁ କିନ୍ତୁ ଡେଙ୍ଗୁର କେସେସ୍ ଅଛି ବିଭିନ୍ନ ଏରିଆରେ ଆଣ୍ଡ ତା ପାଇଁ ତାର ପ୍ରତିକାର ପାଇଁ ଷ୍ଟେପ୍ସ ମଧ୍ୟ ବିଏମ୍ସି ତରଫରୁ ହେଲ୍ଥର ଟିମ୍ ସହିତ ମିଶିକି ନିଆହେଉଛି ଘର ଘର ବୁଲିକି ଡେଙ୍ଗୁ ବିଷୟରେ ସଚେତନ କରାଯାଉଛି ଯଦି କେଉଁଠି ସୋର୍ସ ରହିଛି ସେ ସୋର୍ସଟାକୁ ରିମୁଭ୍ କରିବା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆସିବା ପାଣିପାଗ ସମ୍ପର୍କିତ ଖବରକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଥିବା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି ଲଘୁଚାପ ପ୍ରଭାବରେ ଆଜିଠାରୁ 30 ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ଆଜି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ସୁନ୍ଦରଗଡ଼ କେଉଁଝର ମୟୂରଭଞ୍ଜ ବାଲେଶ୍ୱର ଯାଜପୁର ଓ ଭଦ୍ରକ ସମେତ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ଗତ 18 ମଧ୍ୟରେ ଦିଲ୍ଲୀରେ ଜୁଲାଇ ମାସରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଚଳିତ ମାସରେ ଏପର୍ଯ୍ୟନ୍ତ ଦିଲ୍ଲୀରେ 381 mm ବର୍ଷା ରେକର୍ଡ କରାଯାଇଛି ଯାହା 2003 ପରଠାରୁ ଏହି ମାସ ପାଇଁ ସର୍ବାଧିକ ରହିଛି ଭାରତ ପାଣିପାଗ ବିଭାଗ ରେକର୍ଡ ଅନୁଯାୟୀ ମଙ୍ଗଳବାର ସଫଦରଜଙ୍ଗ
अबजर भेटोरी रे मात्र 3 घंटा मध्य 100 मिलीमीटर वर्षा रेकर्ड करा जायछि। आसंता 4 दिन मध्य उत्तर एवं पूर्व भारत उपरे प्रबल वर्षा कार्यकलाप पूर्वानुमान करिछि भारत पाणीपाग विभाग। तबे जम्मू काश्मीर, हिमाचल प्रदेश, उत्तर प्रदेश, पंजाब, हरियाणा एवं पश्चिम उत्तर प्रदेश उपरे जुलाई 28 पर्यंत वर्षा जारी रहिब। यापरे यार तीव्रता ह्रास पाइब बोली पाणीपाग विभाग कहिछि। जुलाई 27 एवं 28 रे हिमाचल प्रदेश एवं उत्तर प्रदेश उपरे विच्छिन्न अत्यधिक प्रबल वर्षा हेबार संभावना रहिछि। आसंता 24 घंटा मध्यरे पूर्व राजस्थान एवं पश्चिम मध्यप्रदेश रे मध्य व्यापक वर्षा हेबार पूर्वानुमान करा जायछि। ओडिशा पाई गौरव आणिबे बाइक राणी अमिता सिंह। समुद्र पतन ठारु 8000 फुट विपज्जनक रास्तारे गाड़ी चलाई रचिबे रेकर्ड। आज पर्यंत केही जणे भी महिला ए रास्तारे गाड़ी चलाई जाई नांती। तेणु एभळी को रास्ता को बाचिछंती अमिता ओ तांकर 15 जणिया महिला दल। अगस्ट 3 रु महिला बाइकर दलर एही यात्रा श्रीनगर रु आरंभ होई 14 रे मनाली रे पहुंचिबो। ରୋଷେଇଶାଳ ସମ୍ଭାଳିଥିବା ଓଡ଼ିଆ ଘରର ଏହି ବୋହୂ ଏବେ ସାଉଁଟୁଛନ୍ତି ପୁଳା ପୁଳା ପ୍ରଶଂସା। ସ୍ୱାମୀ, ସନ୍ତାନ ଓ ସଂସାର ସହିତ ମୂଲ୍ୟପୂର୍ଣ୍ଣ ସମୟ ବିତାଇବା ସହିତ ଓଡ଼ିଶା ବାଇକ୍ ରାଣୀ ନାଁରେ ସଂଗଠନ ଗଢ଼ି ବାଇକ୍ ଚାଳନା ଓ ସଡ଼କ ସୁରକ୍ଷା ଦିଗରେ କାମ କରି ପାଇଛନ୍ତି ସୁନାମ। କେବେ ଶାଢ଼ୀ ଗହଣା ପିନ୍ଧି ଗୃହଲକ୍ଷ୍ମୀର ଶୋଭା ବଢ଼ାଇଛନ୍ତି ତ କେବେ ସ୍ୱାମୀଙ୍କ ବନ୍ଧୁ ସାଜି ଦେଇଛନ୍ତି ପରାମର୍ଶ। ଘରର ସାଜସଜ୍ଜା, ଫୁଲଗଛର ଯତ୍ନ ଓ ପିଲାଙ୍କୁ ପାଠ ପଢ଼ାଇବା ଦାୟିତ୍ୱକୁ ବି ଅବହେଳା କରିନାହାନ୍ତି। ଅମିତା କହନ୍ତି, ପିଲାଙ୍କ ପରୀକ୍ଷା ଥିଲେ ମୁଁ ବାହାରକୁ ଯିବା ଯୋଜନା ସେ ଅନୁସାରେ କରେ ଓ ରବିବାର ବାହାରକୁ ଯିବାର ଥିଲେ ପୂର୍ବଦିନ ଜଳଖିଆ ପ୍ରସ୍ତୁତ କରି ଯାଇଥାଏ ଯେଭଳି ସକାଳ ଜଳଖିଆ ଠିକ୍ ଭାବେ କରିପାରିବେ। ଘରୁ ସହଯୋଗ ମିଳୁଥିବାରୁ ମୁଁ ଏଭଳି କାମ ଭଲରେ କରିପାରୁଛି ଓ ଓଡ଼ିଶା ପାଇଁ ବିଶ୍ୱସ୍ତରରେ ପ୍ରତିନିଧିତ୍ୱ କରିପାରୁଛି। ବାଇକିଂ କମ୍ୟୁନିଟିରେ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଅଲ୍ ଓଭର ୱାର୍ଲ୍ଡ। ବାହା ହେଲା ପରେ ଏଇଟା ପ୍ୟାସନ୍ ଯଦି ଆପଣ ନେଉଛନ୍ତି, ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣ 15-20 ଦିନ ପାଇଁ ବାହାର ଯାଉଛନ୍ତି, ପଛରେ ଆପଣଙ୍କୁ ସପୋର୍ଟ ନ ହେଲେ ଆପଣ କରିପାରିବେନି, ପିଲାମାନଙ୍କୁ ଦେଖିବାର ଅଛି। ସୋ ମୁଁ ଯାହା ବି ଜର୍ଣ୍ଣି କରେ ମୁଁ ଏଇଟା ଦେଖିକି ଯାଏ କି ପିଲାମାନଙ୍କର ଏକ୍ଜାମ୍ ପଡ଼ୁନି, ଏକ୍ଜାମ୍ ହେଲେ ମୁଁ ସେଇଟା ସାର୍ ଦେଖେ, ନା ହେଲେ ତା ପୂର୍ବ କରିଦେଇକି ମୁଁ କିଛି ବି ଆଡ଼ଜଷ୍ଟ କରିକି ଯାଏ। ଏକ୍ଜାମ୍ ଟାଇମ୍ରେ ମୁଁ ପିଲାମାନେ ସାଙ୍ଗରେ ହିଁ ରହେ। ଆଉ ମୋ ଶାଶୁ ଶ୍ୱଶୁର ବି ବହୁତ ଇଏ ପ୍ରାଉଡ଼ ଫିଲ୍ କରନ୍ତି। କେବେ ସଡ଼କ ସୁରକ୍ଷା ସଚେତନତା ତ କେବେ ଲମ୍ବା ବାଇକ୍ ଯାତ୍ରା କରି ରାଜ୍ୟ ତଥା ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଅମିତା। ଏଥିପାଇଁ ତାଙ୍କୁ ଅନେକ ମାନପତ୍ର ଓ ମେଡାଲ ମିଳିଛି। ରୋଟାରୀ କଳିଙ୍ଗ, କଳିଙ୍ଗ ମଟର ସ୍ପୋର୍ଟସ୍ କ୍ଲବ, ଲାୟନ୍ସ କ୍ଲବ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ପ୍ରଦାନ କରାଯାଇଛି ପ୍ରଶସ୍ତିପତ୍ର। ଏସବୁ ପ୍ରମାଣପତ୍ରକୁ ସେ ଯତ୍ନର ସହିତ ସାଇତି ରଖିଛନ୍ତି। କାନ୍ଥରେ ଟଙ୍ଗା ଯାଇଥିବା ଫଟୋଗୁଡ଼ିକ ବଖାଣୁଛନ୍ତି ତାଙ୍କର ସାହସିକତାର କଥା। ଅମିତା କହନ୍ତି, ମୁଁ ସପ୍ତମ ଶ୍ରେଣୀରେ ଥିବାବେଳେ ମୋ ବାପାଙ୍କ ବଜାଜ ଚେତକ ସ୍କୁଟରରୁ ଗାଡ଼ି ଚଳାଇବା ଶିଖିଥିଲି। 2015 ପରଠାରୁ ସମସ୍ତ ପ୍ରକାରର ଗାଡ଼ି ଚଳାଇପାରୁଛି। ଏହା ପଛରେ ମୋ ବାପା, ମା ଓ ମୋ ସ୍ୱାମୀଙ୍କ ସହଯୋଗ ରହିଛି। ମୋ ମା ଏମିତି ଜଣେ ମା ଥିଲେ ଯିଏକି ମୋର କୌଣସି କାମ କରିବାକୁ ରୋକିନି। ଏବେ ମୋ ସ୍ୱାମୀ ମୋତେ ସହଯୋଗ କରୁଛନ୍ତି। ଅମିତାଙ୍କ ସ୍ୱାମୀ କହିଛନ୍ତି ଯେ ଝିଅମାନଙ୍କୁ ସ୍ୱାଧୀନତା ଦେଲେ ସେମାନେ ଆଗକୁ ଯାଇପାରିବେ। ମୋ ପତ୍ନୀ ଜଣେ ଭଲ ପରିଚାଳକ, ଘର କାମ ଓ ବାହାର କାମକୁ ବେଶ ସନ୍ତୁଳନ ରକ୍ଷା କରିଥାନ୍ତି। ମୋ ମା ନାହାନ୍ତି, ଲେଟ୍ ସୁନୈନା ଦେବୀ ମୁଁ କହିବି କି ସେ ଗୋଟେ ଏମିତି ମା ହେଇଥିଲା କି ମୋତେ କେବେ ବି କିଛି କରିବା ପାଇଁ ରୋକିନି। ଖାଲି ସେ ମୋତେ ତାକୁ ଭୟ ରହିବ କି ମୁଁ ଗିରି ପରିଯିବୁନି ଯେମିତି। ସେ ସଦାବେଳା ମୁଁ ଯେବେ ବି ଜର୍ଣ୍ଣି ଷ୍ଟାର୍ଟ କରିବି ସେ କହିବ ମୋତେ ଡେଲି ତୁମେ ଭିଡ଼ିଓ କଲ୍ କରିକି ମୋତେ ଦେଖାଇଥିବ। ଏବେ ତ ସେ ନାହିଁ, ବହୁତ ଖୁସି ହେଇଥାନ୍ତା, ବହୁତ ଭାରି ଖୁସି ଲାଗୁଛି। କାହିଁକିନା ଆଜିକାଲି ମାନେ ଯେଉଁ ଟ୍ରେଣ୍ଡ ହେଇଗଲାନି ଯେଉଁ କି ଝିଅମାନେ କିଛି କରିପାରିବେନି, ଲୋକ ଭାବୁଛନ୍ତି ଝିଅମାନେ କରିପାରିବେନି, କିନ୍ତୁ ମୁଁ ତାଙ୍କୁ ପୁରା ଫ୍ରିଡମ୍ ଦେଇଛି। ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ପ୍ଲସ୍ ତାଙ୍କର ଯାହା ଇଚ୍ଛା ହେଉଛି କରୁଛି, ମୁଁ ସବୁବେଳେ ତାଙ୍କୁ ସପୋର୍ଟ କରେ। ସେ ମାନେ ଘର ଟାଇମ୍ରେ ଘର କାମ କରିବେ, ମାନେ ତାଙ୍କର ଏଇଟା ହେଉଛି ସେ ସବୁବେଳେ ଟାଇମ୍କୁ ବାହାର ମ୍ୟାନେଜମେଣ୍ଟ ତାଙ୍କର ବହୁତ ବଢ଼ିଆ।
ପାଦରେ ଜୋତା ଆଉ ମୁଣ୍ଡରେ ହେଲମେଟ୍। ଆପାତ ମସ୍ତକ ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ଘରୁ ପାଦ କାଢ଼ିଛନ୍ତି ଅମିତା। ପ୍ରସ୍ତୁତ ଅଛି ନିଜର ଏହି ବିଶ୍ୱସ୍ତ ବାଇକ। ଏହି ଗାଡ଼ିରେ ସବାର ହୋଇ ଅମିତା ପାଣିରେ ଡୁବି ଯାଇଥିବା ସଡ଼କ ଓ ବାଲିରେ ପୋତି ହୋଇପଡ଼ିଥିବା ରାସ୍ତାରେ ଯିବେ। ସମୁଦ୍ର ପତନଠାରୁ 8,000 ଫୁଟ ବିପଦ ସଂକୁଳ ସଡ଼କ ଉପରେ ମହିଳା ଚାଳକ ଭାବେ ପ୍ରଥମ ଗଡ଼ିବ ତାଙ୍କର ବାଇକ। ଓଡ଼ିଶାରୁ ଏକମାତ୍ର ମହିଳା ଭାବରେ ସେ ବାଇକ୍ ଚଳାଇ ଶ୍ରୀନଗରରୁ ମନାଲି ଯିବେ। ଏଥିରେ ଦେଶରୁ ଆଉ 15 ଜଣ ମହିଳା ବାଇକ୍ରେ ଯୋଡ଼ି ହେଉଥିବା କହିଛନ୍ତି ଅମିତା। 3 ଅଗଷ୍ଟରୁ ଶ୍ରୀନଗରରୁ ଯାତ୍ରା ଆରମ୍ଭ ହେବ ଓ 14ରେ ମନାଲିରେ ଶେଷ ହେବ ବୋଲି ସେ କହିଛନ୍ତି। ସଡ଼କ ସୁରକ୍ଷାର ଫୋକସ୍ ରହିବ ଏଥିରେ। ଓଡ଼ିଶାରୁ ସେଇଟା ମୁଁ ମାର୍କ କରିବାକୁ ଯାଉଛି କି ମୁଁ ଯାଇକି ଗୋଟେ ସେଇଠି କରିକି ଆସିବି, ଓଡ଼ିଶା ବାଇକର୍ଣ୍ଣୀର ନାଁ କରିକି ଆସିବି, ଓଡ଼ିଶାର ନାଁ କରି ଦେଇକି ଆସିବି କି ଗୋଟେ କେହି ବି ତ ଓଡ଼ିଶାରୁ ଆସିକି ସେ ଚ୍ୟାଲେଞ୍ଜିଂ ଜବ୍ଟା ପୁରା କଲେ, ତ ସେ ମୋର ପ୍ରିୟରିଟି ହେଉଛି। ଷ୍ଟେଟ୍ ଇଜ୍ ମାଇ ପ୍ରିୟରିଟି, ସେଇପାଇଁ ମୁଁ ଯାଉଛି। ସାହସିକ ଏହି ଯାତ୍ରାରେ ଅମିତା ସଫଳ ହୁଅନ୍ତୁ ଓ ମହିଳା ସଶକ୍ତିକରଣରେ ନୂଆ ଏକ ଅଧ୍ୟାୟ ଜୁଡ଼ନ୍ତୁ, ଏହା ହିଁ ଅର୍ଗସ୍ର କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଜି ବିଶ୍ୱ ହେପାଟାଇଟିସ୍ ଦିବସ। ଭାଇରାଲ୍ ହେପାଟାଇଟିସ୍ ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ 28 ଜୁଲାଇରେ ବିଶ୍ୱ ହେପାଟାଇଟିସ୍ ଦିବସ ପାଳନ କରାଯାଏ। ଏଥର ଚଳିତ ବର୍ଷର ଥିମ୍ ରହିଛି ହେପାଟାଇଟିସ୍ ଅପେକ୍ଷା କରିପାରିବା ନାହିଁ। ଜଣେ ହେପାଟାଇଟିସ୍ ସମ୍ବନ୍ଧୀୟ ରୋଗରେ ପ୍ରତି 30 ସେକେଣ୍ଡରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେଉଥିବା ବେଳେ COVID-19 ସଙ୍କଟରେ ମଧ୍ୟ ଆମେ ଭାଇରାଲ୍ ହେପାଟାଇଟିସ୍ ଉପରେ କାର୍ଯ୍ୟ କରିବାକୁ ଅପେକ୍ଷା କରିପାରିବୁ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଙ୍ଗଠନ ପକ୍ଷରୁ କୁହାଯାଇଛି। ସମୟ ସରିଛି, ବୁଲେଟିନ୍ କୁ ସରିଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।